ନମସ୍କାର। ଆମର ଦ୍ୱିତୀୟ ଏପିସୋଡ ମିଛ ବିନୁ ଅନ୍ୟ ଗତି ନାହିଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣଙ୍କର ଭଲ ପାଇବା ଦେଖି ବହୁତ ଭଲ ଲାଗିଲା। ଆଉ ଏଥର ଆମ ପ୍ରତ୍ୟେକ ଗାଁ ସହର ପ୍ରତ୍ୟେକଟି ଜାଗାରେ ଭସାଣି ମେଲୋଡି ଇତ୍ୟାଦି ପୂଜା ପର୍ବ ହୁଏ। ଆମେ ସେଥିରେ ବହୁତ ମଜା ନେଇଥାଉ। ଆଉ କିଛି ଏମିତି ବି ବାର୍ତ୍ତାରେ ଥାନ୍ତି ତାଙ୍କ ଦେଖିଲା ପରେ ଆମକୁ ବହୁତ ମଜା ଲାଗିଥାଏ, ଆଉ ହସ ବି ଲାଗିଥାଏ, ଦୁଃଖ ବି ଲାଗେ। ଏମିତି ବି ପିଲା ଅଛନ୍ତି। ଠିକ ସେଇଭଳି ଏକ ବାର୍ତ୍ତାରା ପିଲାକୁ ଭେଟିବା, ଆଉ ତାଙ୍କଠୁ ଆମେ ଜାଣିବା ଖୁସି, ଏନ୍ଜୟ, ଆଉ ଟିକେ ମିଛ, ଟିକେ ସତ, ଟିକେ ଚଟପଟା। ଆଉ ଆମ ଏଇ ଏପିସୋଡକୁ ତାକୁ ସ୍ୱାଗତ ବି କରିବା, ଆଉ କିଛି ମଜାଦାର କଥା ଜାଣିବା। ଆସନ୍ତୁ ସ୍ୱାଗତ କରିବା ସେମିତି ଏକ ବାର୍ତ୍ତାକୁ। ପ୍ଲିଜ ଜେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜ୍ଞା ଓଳିକି ଯାଇଥିଲି ଆପଣ ଗଳିକି ଦେଖିଥିଲି ଶାଳିକି। ଶାଢୀ ପାଇବେନି ଆଜ୍ଞା ଆମ ଘରେ। ଆଉ ଭାରତ ପଠଉଥିଲି ହାଉସ କରିକି। ଆଜ୍ଞା ନମସ୍କାର। ଜୟ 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 ସୀତାରାମ ଜୟ ସୀତାରାମ। ଜୟ। ଆଚ୍ଛା ମୁଁ ଆପଣଙ୍କ କ୍ୟାମେରାରେ ଆସୁଛି ନା? ନିଶ୍ଚିନ୍ତ ଭାବରେ ନିଶ୍ଚିନ୍ତ ଭାବରେ ଓକେ ମୁଁ ଆଉ ଟିକେ କ୍ଲୋଜ ନେଇଯାଉଛି ମୋର ଦେଖେ। ନାଇଁ ଆଜ୍ଞା, ଆମେ ଆପଣଙ୍କୁ ଡାକିବାର ପ୍ରକୃତ ରିଜିନ ହେଲା ଏଇଆ, ଆମେ ଆପଣଙ୍କୁ ଦେଖିକି କୌଣସି ଖରାପ ଇଏ କରୁନାହୁଁ। ଆମେ ଆପଣଙ୍କୁ ଦେଖି ଆମ ନିଜ କଥା ବି ଭାବିଥାଉ, ପ୍ଲସ୍ କିଛି ଆପଣ ଏମିତି ବି କାମ କରିଥାନ୍ତି ଯୋଉଟା କି ଆମକୁ ବି ଭାରି ଦୁଃଖ ଲାଗେ। ତ ଆମେ ଏଥର ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଯେ କାଳୀ ପୂଜା କି ଭସାଣି ହଉ କି ଦୁର୍ଗା ପୂଜା ହଉ କି କୌଣସି ମେଲୋଡି ପାର୍ଟି ହଉ, ଆମେ ପ୍ରତ୍ୟେକଟି ଜାଗାରେ ଏନ୍ଜୟ ଆଉ ମଜା ନେଇଥାଉ। ତ ଆମେ ବି ସେମିତି ଟୋକା ଥିଲା ଭଳିଆ ନିଶ୍ଚିନ୍ତ ଭାବରେ ନା, ଆମେ ସେମିତି ବୁଢା କଥା କିଛି ନାହିଁ। ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛୁ, ଆଉ ଆମ ଦର୍ଶକ ଭାଇ ବି ଜାଣିବା ପାଇଁ ଚାହିଁବେ। ପୂର୍ବ ଏପିସୋଡ ଯିଏ ଆସିଥିଲେ ସେ ମୋର ସୁପର ମିତ୍ର ଥିଲେ ବୋଧେ। ନିଶ୍ଚିନ୍ତ ଭାବରେ ଆଇ ଥିଙ୍କ ତାଙ୍କର କ୍ଲୋଜ ଅପ୍ ଲାଗିଥିଲା, ଆପଣଙ୍କର ସିଙ୍ଗିଲ ତାଙ୍କର ସିଙ୍ଗିଲ। ଏଥର ଆପଣଙ୍କର କ୍ୟାମେରା ନେଇଲେ, ଷ୍ଟାଣ୍ଡ ନେଇଲେ, ଫେସ ଟୁ ଫେସ। ନିଶ୍ଚିନ୍ତ ଭାବରେ, କାହିଁକି ନା ପବ୍ଲିକ ର ଡିମାଣ୍ଡ ରହିଲେ ମାନେ ଆମେ ତାଙ୍କ ଡିମାଣ୍ଡ ନିଶ୍ଚିନ୍ତ ଭାବରେ। ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି ଆପଣ କହିବା ବନ୍ଦ କରନ୍ତୁ, ଠିକ ଅଛି? ମତେ ଆପଣ କହିଲେ ମତେ ଲାଗୁଛି ମାନେ ମତେ ସ୍ନେହ ଆଉ ପ୍ରେମ କି ଗଦେଇ ଦେଇ ଚାଲିଛି। ଆକ୍ଚୁଆଲି ସେଇ ଜିନିଷ ମତେ ଟିକେ ଅଭାବ ମୋ ପାଖରେ। ମତେ ମୋ ସାଙ୍ଗମାନେ ହେଇବେ, ଶୁଣିବେ, ବେଳେ ବେଳେ କୁହନ୍ତି ବାଳ ଶୁଣୁ, ଆଉ କିଛି କିଛି କୁହନ୍ତି ତୋ, ବୁଝିପାରୁଥିବେ ଆଉ କଣ। ଆଜ୍ଞା ଆଜ୍ଞା ନିଶ୍ଚିନ୍ତ ଭାବରେ, କିନ୍ତୁ ସେଟା ଆମ ଇଏରେ ଚଳିବ ତ ନାହିଁ। କିନ୍ତୁ ଏତେ ନୂଆ ମାଇକି ଗୋଟେ କିଣିଥିଲେ ବୋଧେ, ନା ମାଗି ଆଣିଛନ୍ତି? ନା ନା, ନିଶ୍ଚିତ ଭାବରେ ନୂଆ କିଣିକି ନେଇ ଆସିଛୁ। ଆଜ୍ଞା, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେମିତି ପୂଜାରେ ଆପଣ ମଜା କେମିତି ନିଅନ୍ତି, ଏନ୍ଜୟ କେମିତି। ନିଶ୍ଚିନ୍ତ ଭାବରେ ସବୁ ହଉଛି। ଆପଣ ଅନେକି ଟିକେ ଦର୍ଶକ ଭାଇ ମାନଙ୍କୁ ଟିକେ କିଛି ଏଇ ଜାଗାରେ ଦେଖିଲେ ମୋର ବ୍ରଣ ଟିକେ ଦେଖାଉଛି। ନାଇଁ ନାଇଁ ନାଇଁ, ଆପଣ ବ୍ରଣ ହେଇନି, ଆପଣ ପୁରା ଓକେ ଅଛନ୍ତି। ମୁଁ ମୋ ସ୍ତ୍ରୀକୁ ଭଲ ଦେଖାଯିବି? ନିଶ୍ଚିନ୍ତ ଭାବରେ ଆପଣ ଯଦି ଟିକେ ମୁଁ ଟିକେ ନଣ୍ଡା ହେଇଥିଲି, ଏବେ ଚୁଟି ଟିକେ ଉଠି ଯାଇଛି, ନହେଲେ ଭଲ ଦେଖିବା ପାଇଁ ମୁଁ ଲଭ୍ ୟୁ। ଆଜ୍ଞା, କାଳୀ ପୂଜା ହଉ କି ମେଲୋଡି ହଉ କି କିଛି ପ୍ରତ୍ୟେକଟି ଜାଗାରେ କି ଆପଣ ଘର ଆଗରେ କେମିତି ଭସାଣି ଗଲେ ଆପଣ କେମିତି ଏନ୍ଜୟ କରନ୍ତି? ଆପଣ ଏତେ କ୍ଲୋଜ ହେଇକି ବସିଛନ୍ତି, ମତେ କିସ୍ କରିବେ କଣ? ନାଇଁ ନାଇଁ, କିସ୍ କରିବାର ଇଚ୍ଛା ନାହିଁ। ଆପଣ ସ୍ତ୍ରୀ ନୁହନ୍ତି, ଆଉ ମୁଁ ଯଦି କହିବି ମୁଁ ଘର ଲୋକ। ଆପଣ ଟିକେ ମତେ ଟିକେ କୁହନ୍ତୁ, ଆମ ଦର୍ଶକ ଭାଇ ମାନେ ଜାଣିବା ପାଇଁ ଚାହୁଁଛନ୍ତି ଆପଣ ଏନ୍ଜୟ କେମିତି। କୋଉ ଲୋକଟା ଏନ୍ଜୟ ନ କରୁଛି କହିଲ କାଳୀ ପୂଜାରେ? ନିଶ୍ଚିନ୍ତ ଦୁର୍ଗା ପୂଜା ହଉ, ଗଣେଶ ପୂଜା ହଉ, କିଏ ନ କରୁଛନ୍ତି? ସମସ୍ତେ ତାପରେ ଜାଣିବାକୁ କଣ ଚାହୁଁଛନ୍ତି? ଯୋଉମାନେ ଲୋକ ଜାଣିଛନ୍ତି ତାକୁ ଜଣେଇବି କଣଟା? ତ ସେଥିରେ ଆପଣ କି ଭଳି ଏନ୍ଜୟ କରନ୍ତି? ଯେମିତି କି ଆପଣଙ୍କ ଗାଁରେ ଯୋଉ ପୂଜାଟା ହଉନାହିଁ କି ଅଲଗା ପଡୋଶୀ ଗାଁରେ ହଉଛି କି ସାହିରେ ହଉଛି, ତ ଆପଣ ସେଇଟାକୁ କିଭଳି ଏନ୍ଜୟ କରନ୍ତି? ସପୋଜ ଉଦାହରଣ ସ୍ୱରୂପ, ଆଜ୍ଞା ଏଇଟା ତ କମେଡି ଶୋ ବୋଧେ, ଆଇ ଥିଙ୍କ। ଆଜ୍ଞା ମୁଁ ସିରିୟସଲି କଥା କହୁଛି। ଆଜ୍ଞା। ଯେମିତି କି ମାଇଟା ଠିକ ଶୁଭୁଛି? ହଁ ହଁ, ଯେମିତି କି ଆପଣଙ୍କ ସପୋଜ ଗଣେଶ ପୂଜା ହେଲା, ପ୍ରଥମ ସୋପାନ, ଆଜ୍ଞା ଫାର୍ଷ୍ଟ ଷ୍ଟେପ, FIRSTSTEP। ଆଜ୍ଞା, ଆପଣ ଏତେ ଇଂଲିଶ କୁହନ୍ତୁନି, ଆମ ଦର୍ଶକ ଜାଣିଛନ୍ତି ଇଂଲିଶ, ଆପଣ ଟିକେ କ୍ଲିୟରଲି ଖୋଲିକି ଦର୍ଶକ ଜାଣିନାହାନ୍ତି ଗଣେଶରେ କଣ ହୁଏ, ଆମ ମଧ୍ୟରେ କଣ କହିବି? ଆପଣ ଅଧ୍ୟାୟରେ ଯେମିତି କି ଆପଣ ସାହିରେ ଯୋଉଟା ପୂଜା ହେଲା ନାହିଁ କି ଆପଣଙ୍କ ପଡୋଶୀ ଗାଁରେ ହେଲା, ତ ସେଇ ଇଏରେ ମୁଁ ଆପଣଙ୍କଠୁ କିଛି ଏନ୍ଜୟ ଏନ୍ଜୟ ମୁଁ ଆପଣଙ୍କୁ କରେଇବି। ଆଜ୍ଞା, ଆପଣ କରିବା ଦରକାର। ଆପଣ କିଭଳି କରନ୍ତି?
ମାଲ ପିଇକି। ମାଲ ପିଇକି କେମିତି କଣ? ସପୋଜ ଆପଣଙ୍କ ଆଡେ ଗଣେଶ ପୂଜାଟି ହେଲା, ଆଜ୍ଞା। ଗଣେଶ ପୂଜା ପାଇଁ ପ୍ରଥମେ କଣ ଦରକାର? ଉଁ, କଣ ପାଇଁ ପୂଜା ପାଇଁ? ନା କଣ ଦରକାର, ପ୍ରଥମେ କଣ ଦରକାର? ଗଣେଶ ପୂଜା ପାଇଁ ପ୍ରଥମେ ଦରକାର ଚାନ୍ଦା। ନାଇଁ ସାହସ, ମୁଁ ଗଣେଶ ଠାକୁର କରିବି। ଆଜ୍ଞା। ଦ୍ୱିତୀୟ କଣ ଦରକାର? ଦ୍ଵିତୀୟ ନନା ଦରକାର ପୂଜା ନା କରିବା ପାଇଁ। ଦ୍ୱିତୀୟ କାରିଗର ଦରକାର ଯେ ଗଣେଶ ବନେଇବ। ଓହୋ। ତୃତୀୟ କଣ ଦରକାର? ତୃତୀୟ ଦରକାର ନିଶ୍ଚିତ ଭାବରେ ଶୁଖିବା ପାଇଁ ଖରା। ଆରେ ନା ମାଲ ଦରକାର, ମାଲ ଟା ନଥିଲେ ସାହସ କୋଉଠି ଆସିବ? ଓହୋ। କଥା ବୁଝୁଛନ୍ତି ନା? ତ ଏଇ ସବୁ ଜିନିଷ ଆରେଞ୍ଜମେଣ୍ଟ କରିସାରିଲା ପରେ ଗଣେଶ ମୂର୍ତ୍ତି ଟି ହୁଏ। ଯେହେତୁ ଆପଣ ଗଣେଶ ଗୋଟେ ବର୍ଷ କରିବେନି, 12 ବର୍ଷ ଆପଣଙ୍କୁ କରିବାକୁ ପଡିବ, ଠିକ ଅଛି। ତା ପୂର୍ବରୁ ଆମେ ପିଲା ଠିକ କରିବୁ, ସେ ତା ଘରକୁ ଆସିବେ, ତା ଘରକୁ ଆସିବେ, ତାଙ୍କର ପୁଣି ଅଲଗା ରୋଲ। ସେ କଣ କହିବେ ନା ଦେଖ ପାଟି ଆମ ପିଲା ଗୋଟେ ଅଛନ୍ତି, ତା ନାଁ ବାବୁନ, ଠିକ ଅଛି। ଦେଖ ପାଟି ପୂଜା ହଉ କି ନ ହଉ ପ୍ରତ୍ୟେକ ମୂର୍ତ୍ତି ଆମେ ଛୋଟ କରିଦବା, ମାଲ ଟା କିନ୍ତୁ ବେଶୀ ହବା ଦରକାର। ଆଉ ଜଣେ କହିବ ଭାଇ ମାଲ କର ନ କର, ଭସାଣି ଦିନ ମୋର ମଟନ ମୁଁ ଯାହାହେଲେ ବି କରିଯାଏ, ଠିକ ଅଛି। ତ ଏଇ ବାବଦକୁ ସେମାନେ ଦେଖିବେ ଚାନ୍ଦା ଆମେ ନବାକୁ ଯିବୁ କି ଆଣିବାକୁ ଯିବୁ, ସେ ମାଇକ ଟିକେ ସବୁ ସ୍ଲୋ ତ। ହଁ ହଁ ଠିକ ଅଛି। ଆମର ଯେତେବେଳେ ମାଇକ କଥା ହିଁ କହିଦଉଛି ଅଲରେଡି। ଚାନ୍ଦା ଆଦାୟ କରାଯିବ, ଗୋଟେ ଦୋକାନ ଯିବୁ, ପାନ ଦୋକାନ ଯିବୁ, ସବୁ ପାନ ଦୋକାନ ଯିବୁ। ଆଜ୍ଞା। ପାନ ଦୋକାନ ଆମର ଲେଖିବୁ କେତେ, ମିନିମମ ଆମର ଚାନ୍ଦା କେତେ ଲେଖିବା ଦରକାର? ମିନିମମ ତାଙ୍କୁ ଖୁସିରେ ଯାହା ଦେବେ। ଟଙ୍କାରେ ଦେବେ ନେଇ ଆସିବି, ଆଜ୍ଞା ନିଶ୍ଚିତ ଟଙ୍କାରେ ନେଇ ଆସିବି। ଟଙ୍କାରେ କଣ ହବ? ଏଟା ପୂଜା କାମ, ଏଥିରେ ସେ ଗରମ ମସଲା ଖୁସିରେ ସେ ବି 2 ଟଙ୍କା ହେଲା କି? ଲୋକ ଦେଲା ବେଳକୁ ଅଳ୍ପ ଦେବେ, ଖାଇଲା ବେଳକୁ ପେଟ ବାଡେଇକି ଯିବେ। ଯଦି ନାଇଁ ମତେ ଆପଣ କୁହନ୍ତୁ, ପାନ ଦୋକାନରେ ନର୍ମାଲି କେତେ ଦାନ ଲେଖିବାକୁ, ରସିଦ ଲେଖିବାକୁ ଉଚିତ, କେତେ ଲେଖିବାକୁ ଉଚିତ? ଯେତେ ଯାବେଲେ 101 ଟଙ୍କା। ଆଉ 101 ଟଙ୍କା, 100 ଟଙ୍କା କଣଟା ଆପଣଙ୍କୁ ହେଇଯିବ? କାଠଟେ ଆସିବ ନା କି ପୂଜା କରିବା ପାଇଁ? ମିନିମମ୍ 1500 ଟଙ୍କା। 1500 ଟଙ୍କା ଦେଖିଲେ ତାଙ୍କ ଛାତି ଫାଟିଯିବ। 1499 ଟଙ୍କା। ସେ ଗୋଟେ ଗରିବ ଲୋକ। ସେ କହିବେ 1400 କଣ କି କରିବ, ପାନ ଦୋକାନ କରିବ। ସଫଳ ଆସିକିନି ତା ରେଟ୍ କହିବିନି, ସମସ୍ତେ ପାନ ଦୋକାନ ଖୋଲିଦେବେ। ହଁ କୋଉଠି ଥିଲେ ଆମେ? ଯଦି ତାକୁ କୁହାଯିବ 1500 ଟଙ୍କା, ତା ଛାତି ଫାଟିଯିବ, ଠିକ ଅଛି। ସେଇ ଲୋକ କହିବି 1499, ସେ ଲୋକ କହିବ କାଇଁ ଗୋଟେ କାମ କରୁନ, ରାଉଣ୍ଡ ଫିଗର 1500 ନେଇଯାଉନ, ଦିଅ। ଆଉ ସେଇ ଲୋକ ପ୍ରସାଦ ସେବନ ଆସିବ, ପୁରା ମାନେ ଆଇ ଥିଙ୍କ ଆମ ପିଲା ଏପଟେ ଦିବାନ କରୁଥିବେ, ଏ କାଳିଆ ଏଇଠି ଦେଇକି ଯା, ଏଇଠି ଦେଇକି ଯା। ଭାତ ସଇଲା, ଡାଲି ସଇଲା, ପଇସା ନେଲେ ତ ଭଲ କି ନଉଛ, ଟଙ୍କା 1500 ଦେବେନି, 15 ଟା କଥା କହିବି। ତା ଛଡା ପୁଣି ଆସିକି କହିବେ ନା ଭାତ ସଟେଜ ହେଲା, ଆମର ପୋଟଳରେ ଅମକେଇ ମଶାଟି ନାହିଁ, ଛୁଆରା ପଇସା ମାରିକି ଖାଇ ଯାଇଥିବେ ମୁଁ, ଏଟା ମଦ ଆଡା ମଦ ପିଇ ଦେଇଥିବ ମୁଁ। ଯଦି ଆପଣ ଟିକେ ପରେ କହିଲେ ନମ୍ବର 1 ବାର୍ତ୍ତାକୁ ଆପଣ ସ୍ୱାଗତ କରୁଛି, ଆପଣ ଦେଖିଥିଲେ ବାର୍ତ୍ତା କରୁନାହାନ୍ତି? ନା ନା, ଆମେ ବାତରା କହିବାର ନୁହଁ, ଆମେ ଏଥର ଟିକେ ଆପଣଙ୍କୁ କିଛି ଖରାପ ଆପଣଙ୍କର ଏଇ ସବୁ ଆଚରଣ ପାଇଁ ଆମକୁ ଝିଅ ସତେଜ। ଆଜ୍ଞା। ସେଟା ପଛ କଥା, ଆମେ ଛାଡୁ ବୁଝିପାରିବା, ଆମେ ଆଜ୍ଞା। କୌଣସି ସୁବିଧା ଅଟକିବା, ଠିକ ଅଛି। ଆପଣ ତ ବାହା ସାହା ହେଇକି ପିଲାର ବାପା ଆଇଲେଣି ନା, ଆପଣଙ୍କୁ କଣ ଜଣା? ଆଜ୍ଞା କିଛି ନା ନା, ଆଉ ଯିବାନି ନ ଯିବାଟା ହିଁ ଠିକ। ଆଜ୍ଞା, ଆପଣ ଗଣେଶ ପୂଜାରେ ତାପରେ ଚାନ୍ଦା ନେଲା ପରେ ଯେମିତି ମେଲୋଡି ଆଉ ସନ୍ଧ୍ୟା ବେଳେ ବାଜା ବଜେଇବୁ, ଟିକେ ଧର ଆଉଜା ବଜେଇବୁ, ସାମ ଲୋକ କଣ ମୋ ଝୁଅର ପରୀକ୍ଷା ଅଛି ବଜାନା, ମୋ ପୁଅର ପରୀକ୍ଷା ଅଛି ବଜାନା। ତାପରେ କିଛି ସମୟ ଗଲା ପରେ ଅଙ୍କେଇ ଘରେ ଆସିବ, ମୋ ମାନେ ବୁଢା ସତେ ଯେମିତି ବୁଢାକୁ ବହୁତ ଭଲ ପାଆନ୍ତି, ତାଙ୍କୁ ମରିଯାଉ ଧନ ସମ୍ପତ୍ତି ମୋର ହେଇଯାଉ, କି ଭାଗବତ ଲଗେଇଦେବେ, ସେ ବୁଢା କେତେ ମଲା ପରେ ଇଏ ହବ ତା ନାଁରେ ହେଇଯିବ, କିଛି ତା ନାଁରେ ହେଇଯିବ, ଭାବୁଛି ଆସିକି କହିବେ ଜେଜେବାପାଙ୍କର ଦେହ ଖରାପ ଅଛି, ତାଙ୍କର ହାର୍ଟ ପ୍ରୋବ୍ଲେମ, ଟିକେ ସାଉଣ୍ଡ କମାଅ, ଫେର ଟିକେ ସାଉଣ୍ଡ କମିବ। ସେ ମୋ ଝିଅ ପାଠ ପଢି ପାରୁନି, କାଲି ତ ପରୀକ୍ଷା କହିଲେ ଫେର ଟିକେ ସାଉଣ୍ଡ କମିବ। କମେଇ ଆସିକିନି ଆମେ ତାହେଲେ ବଜଉଥିବୁ ପାଖାପାଖି, ଏତେ ସାଉଣ୍ଡ କମ ତ ନିଜେ ବଜେଇ ହବନି, ନର୍ମାଲ ଗୀତ ହିଁ ବଜା ହବ। ସପୋଜ ଆମେ 20 ମ୍ୟୁଜିକ ରେ ବାସ୍ ଟେରେବୁଲ ଆପଣଙ୍କ ମାଷ୍ଟର ଭଲ୍ୟୁମ କରିକି ବଜଉଥିବୁ, 10ଟା ବାଜିଯିବ, ହାଡେ ପୋଲିସ ଆସିବ। ତାହେଲେ ଏମିତି କରିକି ଆପଣ ଡିଜେ ବାଜିବା, ଗୀତ ବାଜିବା ପୁରା ବନ୍ଦ ହେଇଯାଏ। 3 ଦିନ ପରେ ମାଇକ ବାଲା ଆସିବ, ଟେଣ୍ଟ ପଇସା ଦିଅ। ଟେଣ୍ଟ ପଇସା ଗଲା ବେଳକୁ ଆମ ପିଲା ପିଇ ଗଡୁଥିବେ, ତାକୁ ଉଠେଇବୁ, ବାବୁରେ ଉଠୁ ଉଠୁ, ସେ ଶୋଇଥିବେ ତମ ମାନେ ଏମିତିଆ ପିଆ ସବୁ ପିଇଥିବେ, ଶୋଇଥିବେ ଏମିତି, ତାକୁ ଉଠେଇବୁ ମାନେ ଖାଇଥିବେ ଦମଦାର, ପିଇଥିବେ ଦମଦାର, ପଛଆଡୁ ଉଠେଇବୁ, ତାପରଠୁ ବାୟୁ ଯୋଉ ଆସିବ। ତ ଆପଣ ସେଟା ତ ଉଠେଇଲେ, କିନ୍ତୁ ତାଙ୍କ ପେମେଣ୍ଟ ଦିଅନ୍ତି? ସେ ତାକୁ କୁହାଯାଇଥିବ ଭାଇ ଆମେ ଦବୁ ସନ୍ଧ୍ୟା ବେଳକୁ, ନାହିଁ ଏବେ ନେଇକି ଯିବି। ତ ଭସାଣିରେ ଆପଣ ସେତେବେଳେ ବାପା ମା ଆସେ ବନ୍ଧା ପକେଇ ଯିବି। ଭସାଣି ସମୟରେ ଆପଣ କିଭଳି? ଭସାଣି ସମୟ ଠିକ ଭସାଣି ପୂର୍ବ ଦିନ
ଆମେ ଡିଜେ ବୁକିଂ କରିବାକୁ ଯିବୁ। ସେ ଡିଜେ ବାଲା କହିବ ନାଇଁ ଘଣ୍ଟାକୁ 60 ନେବି, 70 ନେବି, 75 ନେବି। ବହୁତ ଡିସାଇଡ୍ ଚାଲିବ। ଆମର ଗୋଟେ ପ୍ଲାନ୍ ଥିବ, ଆମେ ଡିଜେ ଆଣିକି ନାଚିବୁ। ଦରକାର ପଡ଼ିଲେ ଭଦ୍ରକର ଭଦ୍ରାଣୀ ଆଣିବୁ। ମାନେ ତାଙ୍କ ରେଟ୍ ଟା ଶୁଣିଲା ପରେ ହେଲା କି ଛାତି ଫାଟି ନା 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 ଦୁଃଖ ବଢିଯାଏ, ଛାତି ଫାଟି। ଆପଣ ମରିବା କଥା ହଉଛନ୍ତି କଥା ତ ଆମେ କଣ କରିବୁ, ଗୋଟେ ହାଉଜା, ଗୋଟେ ଜେନେରେଟର, 2ଟା ଘଣ୍ଟ ଆଉ ଗୋଟେ କରତାଳ ନିଜେ ବଜାନ୍ତି। ନିଜେ ବଜେଇ। ଆଚ୍ଛା, ନିଜେ ବଜେଇ ଯାଆନ୍ତି ଯେତେବେଳେ, ଯେମିତି କି ଆଖ ପାଖ ପଡୋଶୀ ଯେମିତି ବସ୍ତି ପିଲା, ଯେମିତି ଗାଁ ପିଲା, ସିଏ ଆପଣଙ୍କ ଡିଜେ ରେ ଆସିକି ସାମିଲ ହୁଅନ୍ତି? ଆମର ଗାମିଜା ପିନ୍ଧିକି ବୁଢା ଲୋକମାନେ ନାଚନ୍ତି, ହାଫ ପ୍ୟାଣ୍ଟ ପିନ୍ଧିକି ଛୁଆ ନାଚନ୍ତି। ଆଉ ଯେହେତୁ ଆହୁଜା ଡିଜେ ବାଜିବନି, ଆମେ କଣ ନାଗିନ ଟା ଏତିକି ଏନ୍ଜୟ କଲା ପରେ ଆପଣ ପୁଣି ସରିନି, ଆରମ୍ଭ ହେଲା। ଦେଖିବି ନାଗିନ ବାଜିଲା ବେଳେ ଆମର କିଛି ଶୋଇ ପଡିବେ, ପୁରା ରାସ୍ତାରେ ପଡିବେ। ତା ପଛକୁ ତା ଉପରେ ଆଉ ଜଣେ ପଡିଯିବ। ମୁଁ ପର୍ସନାଲି ଗଢିଛି, ମୋ ଉପରେ ଲୋକ ପଡିଛନ୍ତି ମଦ ନ ପିଇକି, ତଥାପି କିଏ କୁହାଯାଏ ମଦୁଆ। ଯେମିତି ଆମର ଟିକେ କହିଲେ ବାତ୍ୟାରେ ଆପଣ ପୁରା ଟିକେ ଭିତରକୁ ନେଇଗଲେ। ଆଉ କଥାଟା ସେ କଥା ପଡିନି, ଆପଣ ସେଇଟାକୁ ବେଶୀ ଭିତରକୁ ନିଅନ୍ତୁ ନାହିଁ। ଆଉ ଯେମିତି ଭସାଣିରେ ନାଇଁ ଶୁଣ, ପୂଜା ମାନେ ପୂଜା ଆମେ ବଜେଇ ନେଲୁ, ପୋଖରୀ ପାଖରେ ପହଞ୍ଚିଲୁ। ଆମେ ଗଣେଶକୁ ଆମେ କଣ ମାନେ ପ୍ରଭୁ ଶ୍ରୀ ଗଣେଶ, ଖାଲି ଗଣେଶ କହିଲେ ସାଙ୍ଗ ହେଇଯାଉଛି। ଏମିତି ସେ ଗଣେଶ ସାହୁ ଆମ ସାଙ୍ଗ ନା, ନା ମୋ ସାଙ୍ଗ, ତମର ନୁହଁ। ଭାଇ ଗଣେଶ କିଏ? ଗଣେଶ ଆପଣଙ୍କର ନା ମୋ ସାଙ୍ଗ ନୁହଁ, ସେ ଭଗବାନଙ୍କ କିନ୍ତୁ ଆପଣ ଯୋଉ ପୂଜାରେ ଯେମିତି ଯାଆନ୍ତି ଭସାଣିରେ, ତ ସେ ଭସାଣି ଶେଷରେ ଯେମିତି କି ଆପଣ କୁଣିଆ, ଘର ପାଖ ଲୋକ, ସେ ଭଉଣୀ ହଉ କି ରିଲେଟିଭ ଆସିଥାନ୍ତି, ତ ଆପଣ ସେ ଭସାଣିରେ କଣ ନିଜେ ବି ସେମିତି ଥାନ୍ତେ କି? ସପୋଜ ଗୀତଟା ବାଜୁଛି, ହେ ଛାତ ଉପରେ କିଏ ଲୋ, ଆମ ଛାତ ନାହିଁ ତଥାପି ଆମେ ନାଚିବୁ। କଣ ଛାତି ଦୁଲୁ କରି ଦିଏଲୋ, ଠିକ ଅଛି। ଆମେ ସେ ଗୀତକୁ ଟିକେ ଚେଞ୍ଜ କରିଦବୁ, ରାସ୍ତା ଉପରେ ଯିଏ ଲୋ ମାରା, ରାସ୍ତା ଦୁଲୁ କରି ଦିଏଲୋ। ଆଚ୍ଛା, ପୁରା ଗୀତ ଗାଇବି ଆଗକୁ। ସେଇ ମେଢରେ ଯୋଉ ଆପଣ ଏନ୍ଜୟ କରନ୍ତି, ଆଜି ଆପଣ କଫି ବି ଚାଲୁ ନାଇଁ ଆପଣ ସେତିକି ବଜେଟ୍ ହେଲାନି। କଫି ନେକ୍ସଟ ଏପିସୋଡରେ ଆପଣଙ୍କ ପାଇଁ ମତେ ଡାକିବେ? ନିଶ୍ଚିନ୍ତ ଭାବରେ ଡାକିବୁ। ଆଜ୍ଞା, ମୁଁ ଆପଣଙ୍କଠୁ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି ଯେ ଆପଣ ପୂଜା କଲା ବେଳେ କିଭଳି ମାନେ ବନ୍ଦୋବସ୍ତ କଲେ, ସେଟା ଆମେ ଜାଣିଲେ। ଆଉ କିଭଳି ଆପଣ ଡିଜେ ଭସାଣି କଲେ, ସେଟା ବି ଆମେ ଜାଣିଲୁ। ଯେମିତି କି ସପୋଜ ଗଣେଶ ପୂଜା ହେଇଗଲା ଅଲଗା, ଯେମିତି କି କାଳୀ ପୂଜା ହଉ କି ସରସ୍ଵତୀ ପୂଜା ହଉ, ସେଟା ଆପଣଙ୍କର ଏରିଆରେ ନଥିବ, ତ ଆପଣ ସେପଟେ ଏରିଆକୁ କଣ କରନ୍ତି? ମାଡଗୋଳ ଛଡା ଆଉ ଅଲଗା କିଛି? ଝଗଡା। କେମିତି? ସପୋଜ ଆମେ ଏପଟେ ଯାଉଛୁ, ମୁଁ ଗୋଟେ ନାଘା ଝିଅ ଦେଖିଲି, ମସ୍ତ ଦେଖିବ, ମୁଁ ତାକୁ ଅନେଇବି, ଲାଗୁଛି ଟିକେ ଚଲେଇ, ମୋ ମୁହଁ ଡିଗି ଏପଟକୁ ପଳେଇଲା। ସେ ଯୋଉ ଡିଗି ଏପଟ ଯିଏ ଥିବ, ଆଇଦର ସେ ଭଉଣୀର ଭାଇ ଥିବ, ସେ ତାକୁ ଲାଇନ ମାରୁଥିବ, ଆଉ ଗୋଟେ ମୋ ଭଳିକେ ବେକାରୀ ଥିବ। ଯେହେତୁ ମୁଁ ତା ଭଉଣୀକି ଅନେଇଛନ୍ତି, ଲାଇନ ମାରୁଥିବା ଅନେଇ, ସେ କଣ କିଛି ଛାଡିବ ମତେ? ନିଶ୍ଚିତ ଲାଇନ ମାରିଦେ ଜୀବନରେ। ସେମିତି କିଛି କହିହବନି, ଆମେ ବି ଟୁକା ଏମିତି ଛାଡ, ମୁଁ ଟୋକା ଅଛି ଭାଇ। ଆଚ୍ଛା, ଆପଣ ବିବାହ ହେଇନାହାନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଏପର୍ଯ୍ୟନ୍ତ ଟୁକା ଅଛନ୍ତି। ବାରମ୍ବାର ବିବାହ କଥା କାହିଁ ଉଠୁ? ହଉ ଠିକ ଅଛି, ଆପଣ ହେଇଯିବ, ଭଗବାନଙ୍କର ବିବାହ କରିକି ଲୋକ ନାମ ନଉଛନ୍ତି। କଥା ପସନ୍ଦ କଥା ବ୍ୟକ୍ତିଗତ। ଏ ଟୋକା କଣ କରିବ, ମତେ ଡାଇରେକ୍ଟ ବାଡେଇବନି। କଣ ବାଡେଇବନି? ସେ ବି ଆସିବ ମୋ ପାଇଁ ନାଚିବ, ମୁଁ ଡିଗି ହେଇକି ଏମିତି ଯିବି, ସେ ଡିଗି ହେଇକି ଏମିତି ଯିବ। ତାପରେ ଗୋଟ ଟିକେ ବାଜିବ, ହାତ ଟିକେ ବାଜିବ, ବାଜିଲା ପରେ ମୁଁ କହିପାରୁନି ପୁରା ସତଟା, ଯେହେତୁ ପବ୍ଲିକ ତୁ ଛଡା ଏତେ ସାହସ ମତେ ହାତ ମାରିବୁ, ଠେଲିଦବ। ଯେହେତୁ ମତେ ଠେଲିଦବ, ମୁଁ ପଛେ କିଛି ନ କହି, ମୋ ପଛରେ 4ଟା ପିଲା ନାଚୁଥିବେ, ସେ ମୋ ପାଇଁ ଯିବେନି, ସେ ବି ସେ ଝିଅ ପିଲା ନୁହେଁ। ଯେହେତୁ ମୋ ସାଙ୍ଗ ଉପରେ ସେ ହାତ ଉଠେଇଲା, ମୁଁ ମୋ ସାଙ୍ଗ ପାଇଁ କିଛି ବି କରିପାରିବି, ଆଟାକ୍। ଆଚ୍ଛା, ଆପଣ ତାଙ୍କ ସାହି ଲୋକ କିଛି କୁହନ୍ତି ନାହିଁ? ତାଙ୍କର ବି ସେମିତି ସାଙ୍ଗ ଥିବେ। ଏ ଚାଞ୍ଚିକିଆଟା ମଦୁଆଟା, ତାର ଠିକଣା ନାହିଁ।
କାଲି ସକାଳେ ଆମ ରାସ୍ତାରେ ପଡିଥିଲା ମୁଁ ଦେଖୁଛି ମଦ ପିଇ ଦେଇଥିବ ମାରି ଦେଇଥିବ ସେଇ ପିଲାଟା ଭଲଟା ସିଏ କେତେ ଭଲ କେହି ବୁଝିବେନି କାହିଁ ବୁଝିବେନି ସେ ଆକ୍ଟିଂ କରୁଛି ଲୋକ ଯଦି ଭଲ ଭାବରେ ଅଭିନୟ କରନ୍ତି ଆକ୍ଚୁଆଲି କି ଯିଏ ଭଲ ସେ ବିଷୟ ଜଣା ନାହିଁ। ଆଚ୍ଛା ସପୋଜ ଯେମିତି କି ଦିବାଲି ତ ଏବେ ଗଲା, ଆପଣ ଦିବାଲିରେ କିଭଳି ବାଣ ଫୁଟେଇଲେ ଆଉ କିଭଳି ଏନ୍ଜୟ କଲେ? ନାଇଁ କାନ୍ଦନ୍ତୁ ନାହିଁ। ତାହେଲେ ମୁଁ କାନ୍ଦୁନି ଆଖିଟାକୁ ପୋଛୁଛି ମୋର କ୍ୟାମେରା ଭଲ ଦେଖାଯିବା ଦରକାର ଆଖିକୁ। ମୋ ମାମୁଁ ଚାଲିଗଲେ ମୁଁ ତାଙ୍କ ମୁହଁରେ କଣ? ନିଆଁ ଦେଇଥିଲି ଏଇଟା ନିଆଁ ଯାଉଛି ତମ ମୁହଁକୁ। ନା ମୁଁ ଅଲଗା କିଛି ଭାବିନେଲି ଆପଣ କପଡା ଯୋଉ ଟାଇପର। ଆଚ୍ଛା ଠିକ ଅଛି ମୁଁ ସେଟା କିଛି ଇଏ ନେମି ନାହିଁ। ନା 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 ଆଉ ମୁଁ ତ କହୁଛି ନିଅନ୍ତି ଆପଣ ଅବିକା ଯୋଉ ଆମର ଚାଲିଛି କାଳୀ ଯୋଉଦିନ ପୂଜା, ମାମୁଁ ଚାଲିଗଲେ ତା 10 ଦିନ ବାଦ ମୋ ଶ୍ୱଶୁର ଚାଲିଗଲେ। ଆପଣଙ୍କର ବାହା ବି ହେଇଛନ୍ତି, ଆପଣ ଶ୍ୱଶୁର ଅଛନ୍ତି? ମୁଁ ଯାହାକୁ ଭଲ ପାଏ ମୁଁ ତା କଥା କହୁଛି। ଆଚ୍ଛା ଆପଣ ବି ଭଲ ପାଆନ୍ତି ସେ? ଆପଣ ବି ଭଲ ପାଆନ୍ତି ମାନେ କଣ ପାଆନ୍ତୁ ସେଇଟା ଅଲଗା କଥା। ମୁଁ କେତେବେଳେ ପ୍ଲେ ବହି ହେଇକି ଆସିକି ଆପଣଙ୍କ ପଚାରିବେ ଠିକ ଅଛି। ଆଜି ଆମେ ଫମ୍ବଲ କରିବେ ଦେଶର ଭିଡିଓ ଛାଡିବା ଠିକ ଅଛି। ଠିକ ଅଛି। ଗୋଟେ ଲୋକ ଡିମାଣ୍ଡ ଥିଲା ମୁଁ 10 ମିନିଟ ଛାଡିବା ପାଇଁ, ମୁଁ 10 ମିନିଟ ଛାଡିବି ତା କଥା ଠିକ ଅଛି। ଆଉ କହୁଥିଲା ଆଜ୍ଞା ଆପଣ କାଳୀ ପୂଜା, ପ୍ରଶ୍ନ କଣ ଥିଲା? ପ୍ରଶ୍ନ ଏଇଆ ଥିଲା ଯେ ଆପଣ କାଳୀ ପୂଜାରେ କିଭଳି କାଳୀ କେମିତି ପୂଜା ଗଲାଣି ବୋଲି ଆପଣ ମେଲୋଡି ପାର୍ଟିରେ କେମିତି କଣ? ମୋ ସମୟ ହଉନି ମେଲୋଡି ପାଇଁ। ଆଚ୍ଛା ଆପଣଙ୍କର ଜାଣିବାର ଅଛି ଯେ କଣ ତ ମୁଁ କଣ କରେ କଣ ନାହିଁ, ମାନେ ଖାସ କରି ଭସାଣିରେ ଆମେ କଣ ଆମ ଗଣେଶ ଠାକୁରକୁ କାଳୀ ଠାକୁରକୁ ନେଇକି ଯାଉ, ରାସ୍ତାରେ ବଜେଇ ଯାଉ, ଲୋକଙ୍କୁ ଦେଖି ଯାଉ, ଝଗଡା ଟିକେ ହେଇଯାଏ, କାନ୍ଧରେ ଟିକେ ବାଜିଯାଏ। ଯେହେତୁ ନାଚୁ ନାଚୁ ଗୋଟେ ଝିଅ କାନ୍ଧରେ ବାଜିଗଲା ମୋ କାନ୍ଧ କି ମୋ ସାଙ୍ଗରେ ବାଜିଗଲା ସେଟା ଗୋଟେ ମୋବାଇଲଟା ଦିହରେ କାନ୍ଧରେ ବଜେଇ ଦେଲି, ମୁଁ ଦେଖିଲି ସିଏ ବଜେଇ ଦେଲା, ମତେ ଟିକେ କଷ୍ଟ ହବ, ମୁଁ ବି ଟିକେ ବଜେଇ କିନ୍ତୁ ଯେତିକି ଏଇଠି ସାହସ ନଥିବ ମୋର ଠିକ ଅଛି। କାରଣ ଏଇ ଜାଗାରେ ଥରେ ରହିଗଲା ସେକେଣ୍ଡ ଟାଇମ ଏଇ ଜାଗାକୁ ସେ ଆସିବନି, ଆଉ କେହି ଆସିବେନି ଏଇ ଜାଗାକୁ ଆଉ କେହି ଆଖି ଆଉ ଦେଖିବନି। ମୁଁ ତାକୁ କଣ କହିବି, ଶୁଣ ଗୋଟେ କାମ କର, ଗୋଟେ ଥର ମୁଣ୍ଡରେ ମୁଣ୍ଡ ବାଜିଲେ ସିଙ୍ଗ ଉଠେ, ଆମ ଛୋଟ ଗୋଟେ କଥା ଅଛି ଛୁଆକୁ କହିବେ ନା ଏ ମୁଣ୍ଡ ବାଜିଲା ସିଙ୍ଗ ଉଠା ଆଉରେ ବାଜିବ, ଥରେ କାନ୍ଧରେ ବାଜିବ ସେଟା ଖରାପ ହେଇଯାଉଛି ଆଉ ବାଢିକି ତ ସେତିକି ସାହସରେ ଆପଣ ବାଡେଇକି ମାନେ ଆସନ୍ତି? ମୁଁ ଯିବିନି, ଯୋଉ ପିଲା ବାଡେଇଲା ସେଇ ଯିବ। ଏଥର ବାଡେଇବାକୁ ଗଲେ ସିଏ ତା କାନ୍ଧରେ ବାଡେଇବନି ନା, ସେ ନିଜେ ଧୁଲେଇ ଖାଇକି ଆସିବ। ଲୋକ ବାଡେଇକି ବିଦା କରିବି, ମୁଁ ଯଦି ଖୁସି ହେଇଯିବି, ମୁଁ ତ କରିପାରିନି ଆଉ ସେ ମେତେ ଆସିକି କଣ କହିଲା ଏମିତି ମାନେ ସେ ପୂଜା କରିକି ନା ବେଶୀ ଗୋଟେ ବଢେଇବନି ଆଉ ଛୋଟ ଛୋଟ ସାରିବା ଛୋଟ ସର୍ଟ ଦେଖିନା ଆମେ ଏତେ ବି ଆମେ ଫେମସ ହେଇନି। ନେଇକି ଯାଉ ଠାକୁରଙ୍କୁ ପକେଇବୁ, ଯୋଉ ଟିକି ଟିକି ଛୁଆ ସବୁ ନାଚୁଥାନ୍ତି ହେଲା କି ସେ କଣ କରିବେ, ଆମ ଠାକୁରଙ୍କୁ ପକେଇବା ପୂର୍ବରୁ ସିଏ ଆଗେ ଦେଇ ପଡିବେ ପାଣି। ଆମେ ଭାବୁ ତା କାରଣ ଟା କଣ, କାରଣ ଟା ଯେତେବେଳେ ବୁଝିବାକୁ ପାଇବୁ ଠାକୁରଙ୍କୁ ନାଟ କଥା ହେଇଗଲା। ଭସାଣି ଦେଲା ପରେ ଭସେଇ ଦେଲା ପରେ ପାଣି ଭିତରେ ଯୋଉ ନଡିଆ ପକାଯାଏ କି ଆମର ତାଙ୍କର ଯୋଉ କଦଳୀ ପଇସା ପକାଯାଏ, ହଁ ଭୋଗ ହଁ ସେଇ ଜିନିଷ ସେ କୁଦି ଧରି ପଳେଇଛି। ମୁଁ ବେଳେବେଳେ ଭାବେ 25 ଟଙ୍କା ନଡିଆ ହେଲାଣି କି 30 ଟଙ୍କା ନଡିଆ ହେଲାଣି, ମୁଁ ବୋଧେ ଘରକୁ ନେଇଥିଲେ ଭଲ ହେଇଥାନ୍ତା। ଆପଣ ଛୁଆ ମାନଙ୍କ ସହିତ ଛୁଆ ବି ହେଇଯାନ୍ତି। ନା ମୁଁ ବେଳେ କୁଦିକି ପକାଇ ପାଣି ନା ମୁଁ ବି ନେଇଛି ସେଦିନ ମୋର ମନ ଅଛି, ପ୍ରତିକା ମନ ଅଛି, ଗୋଟେ ନଡିଆ ନେଇଗଲା ମୁଁ କହିଲି ମେଟେ ନା ମୁଁ ଦେବି, ମୋ ନଡିଆ ମୁଁ ନେବି, ସିଏ କହିଲା ନେବିନି, ମୁଁ କହିଲି ନେବିନି, ତା ବାପା ମା ପଳେଇଲେ ଝଗଡା ଜବରଦସ୍ତି। ନା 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 ମୁଁ ତ ଦୌଡିକି ପଳେଇଲି, ମୋର କଣ ଦରକାର ଲାଗିବ। ଠିକ ଅଛି, ବହୁତ ଭଲ ଲାଗିଲା ଜେଜେ ବାବୁ ଆପଣଙ୍କ ସହିତ କିଛି ଭଲ କଥା ହେଇକି ଆମକୁ ବହୁତ ଭଲ ଲାଗିଲା। ଆଉ ଆପଣଙ୍କର ଏ ଏପିସୋଡରେ କେମିତି ଲାଗିଲା ଆପଣ ମାନେ ସବସ୍କ୍ରାଇବ କରିବେ, ଚ୍ୟାନେଲ ଟାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣେଇବେ। ଆଜି ତ ସମୟ ହେଇଗଲାଣି, ନେକ୍ସଟ ଏପିସୋଡରେ ଘଣ୍ଟା ବି ଭାଇଙ୍କ ସହିତ ପୁଣି ଥରେ ତାମାନେ ମତେ ଆପଣ ପାର୍ଟ ଟୁ ଡାକୁଛନ୍ତି? ନିଶ୍ଚିତ ଭାବରେ କପି ଟେ ଯୋଗାଡ଼ କରିବି। ନିଶ୍ଚିତ ନିଶ୍ଚିତ। ନାଇଁ ଆଜ୍ଞା ଆମର ଏଠି ଶେଷ। ମୁଁ ନମସ୍କାର ହେଇଛି? ହଁ ହେଇଯାଆନ୍ତୁ, କିଛି ଅସୁବିଧା ନାହିଁ। ନମସ୍କାର କାହିଁ, ମୁଁ ତ ଆଉଥରେ ଆସିବି ନମସ୍କାର କାହିଁ? ଆଜ୍ଞା ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ ଆଉ ସେୟାର ନିଶ୍ଚିନ୍ତ ଭାବରେ କମେଣ୍ଟ କରିବାକୁ କହୁନ। ଆଉ ଯଦି ଭିଡିଓରେ କୌଣସି ଆପଣଙ୍କୁ ଲାଗିଥାଏ ଯେ କିଛି ଆଡ କରିବାକୁ ହବ, ଆଡ କରିବା ପାଇଁ ନା ତ୍ରୁଟି କିଛି ତ୍ରୁଟି ଥିବ ତ ଆପଣ କମେଣ୍ଟ କରିକି କହିପାରିବେ। ତା ତ 100 କମେଣ୍ଟ ଆସିବ। ଆପଣ ଗଞ୍ଜିରେ ଆସିବ, ମୋ ସାର୍ଟ ରେ ଆସିବ। ତାକୁ ୱାଇଣ୍ଡ ଅପ୍ କରୁଛନ୍ତି।
ଆମେ ପକ୍କା ନା ଏଇଟା କରିବା ନା ହଁ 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 ତମ ମୁଁ ପାର୍ଟିରେ ପକ୍କା ଆସିବି ନା ପକ୍କା ଆସିବେ ମାଟି ପକ୍କା। ବ୍ୟବସ୍ଥା କରିକି ଆସିବି ଆଚ୍ଛା ଟାଟା ମୁଁ ପରେ ଦେଖା ହେବି ଆଉ କଣ ଜୟ ସୀତାରାମ